हे माँ, मो पिला दीटा को तू ही साहा भरोसा घंट घोड़े रखी था। छोट बलू से ता बापा को हरई लो माँ, तू ही रक्षा करू सब बेले। पिलामने समस्ते पाठ पढ़ मन देकी। अरे समस्ते पूजा सारी गले ये रुनु बिजु दीटा गले कुआडे के जाने कुआडे गले आमे दी जण एठी चल भाई। ओहो तमरी पाई चिल्ले चिल्ले मो तंटी कौन है गलानी। आमे दी जण कोन गलु मंदिर रे पूजा होची, ठाकुर को टिके डाक चाकिरी पाई। दी जन तो खाली बुलिलो भौणी संगे चल चलो घर को तुम दीटा चलो चलो तुम कथा आज बुझीबी। चलो घर को तुम दीटा चलो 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 तुम कथा मुझे घरे बुझीबी। चलो आगो सासु माँ प्रणाम। एते बड़ पुआ हलानी कान कौन धरंती ए तू किएला कहिया माँ कान छाड़े तू सତରେ बोकीटा। तू कौन जानिनु आम दी जण को कान धोइले ताकू कष्ट हबो। आलो ताकू काई कष्ट हबो सीए भाईर बुझिलु त। हां हे ए चुटुकीटा सबु बेले मोरी माटर रे मुंड पुरैला। चिट्ठी आसी चिट्ठी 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 आसी चिट्ठी चिट्ठी। हेलो के चिट्ठी लो ओ स्वामी कोन सरगपुर रे पठेई छी। स्वर्गपुर तो मुझे चिट्ठी आनुची आ बिजु गुड़ाक। ए बिजुलो ए बिजु बिजुलो ए बुजु कुआडे गलो तू। बो कौन हैला काई एड पार्टी करछो कइलो। के चिट्ठी आई छी भाई की चिट्ठी आसे जी। हाँ हाँ मु देखुची। हे भाई रे मोर चाकरी हो गला। बो मोर चाकरी हो गला। ए मो धनर चाकरी हे गला मो धनलो। बिजु जेजेमा बाकू जा। जेजेमा मोर चिट्ठी आसी। कोन तम घरे दीटा खाउची बेली तू मते पेंठी खाउछु पेंठी। आलो जेजेमा पेंठी नुए चिट्ठी चिट्ठी। ओहो बोऊ बिजुर चाकरी हे जाईची चाकरी। कोन
ମୋ ନାତି ଚାକର ନାଇଁ ନାଇଁ ସିଏ ଏଇ ବିଲରେ ରହିକି କାମ କରିବ। ଓହୋ ବୋଉ ଚାକର ନୁହଁ ଚାକିରି। ଓହ ଚାକିରି କୁଆଡ଼େ ଇଚ୍ଛା ସିଆଡ଼େ ଯା ସକତ ତୁ ହେଲୁ। ବିଜୁ ଶୁଣୁ ମୋ କଥା ଟିକେ ମନେ ରଖିଥିବୁ ନହେଲେ ମୁଁ ଯେତେବେଳେ ମରିଯିବି ତୁ ବିଲୁଆ ଭଳିଆ ନେଇଥିବୁ ବାପା ତଲିଗଲା ଆଉ ମୋ ମୁହଁରେ କିଏ ନିଆଁ ଦବ। ବୋଉ କଲା ଆଇଲା ବେଳୁ କିଏ କ'ଣ ଏମିତି କହେ ବୋଉ। ବାବା ନିଜର ଧ୍ୟାନ ରଖିବୁ ଠିକ ଟାଇମରେ ଖାଇବୁ। ହ୍ୟାଲୋ ଜେଜେମା ତୁ କାହିଁ ମନ ଦୁଃଖ କରୁଛୁ? ତୁ କ'ଣ ଏତିକି ଜାଣିନୁ ଯେ ବାହାରକୁ ଯାଆନ୍ତି କାନ୍ଦିଲେ ତାଙ୍କର ଅମଙ୍ଗଳ ହୁଏ ବୋଲି? କାନ୍ଦିନି ଜେଜେମା। ବିଜୁ ଭାଇ ଆସିଲା ଦିନ ମୋ ପାଇଁ ଏମିତି ଗୋଟେ ଡ୍ରେସ୍ ଆଣିବ। ହଁ ରେ ବାବା ନିଶ୍ଚୟ ଆଣିବି। ଛୁଆଟା ଯାଇଛି ଯେ 5 ମାସ ହେଇଗଲା ଟିକେ ବି ମୋ କଥା ମନେ ପକଉନି। ଏ ରାନୁ ଟିକେ ତାକୁ କଲ୍ କଲୁ କଥା ହେବା। ହଁ ବୋଉ କରୁଛି। ହଁ ହ୍ୟାଲୋ। ହ୍ୟାଲୋ ଭାଇ କ'ଣ କରୁଛୁ? ଓହୋ ବୋଉ ତୋ ସହିତ କଥା ହବ ବୋଲି ମୋ ମୁଣ୍ଡ ଖାଇଲାଣି। ରହ ଟିକେ ଦଉଛି। ହଉ ନେଲୁ ଭାଇ ଟିକେ ମା ସହିତ କଥା ହେଇଗଲୁ। ହ୍ୟାଲୋ ହଁ ମା କହ। ବାବୁ କ'ଣ କରୁଛୁ? ମୁଁ ଏବେ ଶୋଇଥିଲି। ଶୋଇଛୁ ଖାଇଛୁ ତ? ହଁ ମା ମୁଁ ଖାଇଛି। ତୋ ଦେହ ଭଲ ଅଛି ତ? 5 ମାସ ହେଲା ତୁ ଘରକୁ ଆସିନୁ। ତୁ କୋଉ ଦିନ ଆସିବୁ କହିଲୁ? ଏଇ 30 ତାରିଖରେ। ଆଉ ମାସେ ପରେ ମୋ ପୁଅ ଆଉ ମାସେ ପରେ ଆସିବ। ହଉ ଭଲ। ହ୍ୟାଲୋ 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 ଦେଖିଲୁ କ'ଣ ହେଲା ଫୋନ୍? ହ୍ୟାଲୋ ହ୍ୟାଲୋ ବୋଉ ଫୋନ୍ଟା ବୋଧେ କଟିଗଲା। ସିଏ ବୋଧେ ଶୋଇ ପଡ଼ିଲା। ହଉ ସେ ଶୋଉ ଆଉ ଫୋନ୍ କରନା ଥାଉ। ଚମକି ପଡ଼ିଲା ଜମା ଚମକନି ମ। ସତ କଥାଟା ହେଲା ଆଜି ବିଜୁ ଆସିଛି ଆଉ ସିଏ ଯୋଉଠି ରହୁଛି କେତେ ସୁନ୍ଦର ସୁନ୍ଦରୀ ଝିଅ ଗୁଡ଼ିକ ଦେଖୁଥିବ। ସେଇଥିପାଇଁ ମୁଁ ଆଜି ଟିକେ ଏମିତି ହେଇଛି। ଆଉ ହଁ ମୁଁ ଆଜି କେମିତି ଦିଶୁଛି ଟିକେ କମେଣ୍ଟ କରି କହିବ। ଜାଣିଲ ଭାଉଜ ଆଜି ମୋ ବିଜୁ ଆସୁଛି। ତାକୁ କାକେରା ପିଠା ଆଉ କ୍ଷୀରି ଖାଇବାକୁ ଭାରି ଭଲ ଲାଗେ।
ଜେଜେମା ଦେଖିଲୁ ମା ଇଏ କ'ଣ ଆସିଛି? କ'ଣ ହେଇଛି? ଆଦେରେ କ'ଣ ଅଛି? ଆରେ ମତେ କହୁନା କ'ଣ ପାଇଁ ଆଦେରେ କ'ଣ ଅଛି ବୋଲି? କ'ଣ ଅଛି କୁହ ମତେ। ଆରେ ଚୁପ୍ କରି କାଇଁ ଛିଡ଼ା ହେଇଛ? କୁହ ମତେ ଆଦେରେ କ'ଣ? ଆରେ ଏଡେ ବଡ଼ ପାଟି କାଇଁ କରୁଛୁ? ହଁ ଓ ଦେଖ କ'ଣ ଇଏ? ବିଜୁକୁ ଆତଙ୍କବାଦୀ ମାନେ ଆଲୋ କ'ଣ ହେଇଛି ମତେ ଟିକେ କୁହ, କାଇଁ ସବୁ କାନ୍ଦୁଛ? ଆଲୋ କ'ଣ ହେଇଛି? ଇଏ କ'ଣ ସବୁ ଧରି ଭାଇ ହେଇଥିଲା? ତମେ ମାନେ କାନ୍ଦୁଛ କ'ଣ ପାଇଁ? ତମେ ମାନେ ତ ଗର୍ବ କରିବା କଥା। ତମ ପୁଅ ଆଜି ଦେଶ ପାଇଁ ଶହୀଦ ହେଇଛି। ଛାତିରେ ହାତ ବାଡ଼େଇ ଗର୍ବ କର। ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ମୁଁ ଜଣେ ଶହୀଦ ଯବାନର ଭଉଣୀ। ମୁଁ ଏ ଜନ୍ମରେ ସିନା ତୋର ହେଲି ନାହିଁ, କିନ୍ତୁ ଆର ଜନ୍ମରେ ତୋର ହେବି। ମୁଁ ଗୋଟେ ହତଭାଗିନୀ ମା। ମୋ ପିଲାକୁ ଶେଷ ସମୟରେ ବି ଦେଖିପାରିଲିନି, ତଥାପି ମୁଁ ଗର୍ବ କରୁଛି ମୁଁ ଜଣେ ଶହୀଦ ଯବାନ ମା। ମୋ ମୁହଁରେ ଆଉ କିଏ ନିଆଁ ଦବଲ ନାତିଆ? ବିଜୁ କେବଳ ଆମ ଗାଁ ପାଇଁ ନୁହଁ, ସାରା ଭାରତ ପାଇଁ ଗର୍ବ। କେବଳ ତାଙ୍କ ପରିବାର ପାଇଁ ନୁହଁ, ଟୋଟାଲି ଆମ ଗାଁ ତାଙ୍କ ଉପରେ ଗର୍ବିତ କରୁଛି। ଛାତି ଫୁଲେଇ ହାତ ବାଡ଼େଇ ଗର୍ବ କର। ଭାରତ ମାତା ଜୟ! ଭାରତ ମାତା ଜୟ! नमस्कार दर्शक बंधु, जदि वीडियोटी भल लगे ताले लाइक शेयर कमेंट एंड सब्सक्राइब करिवे। छोट छोट यूजर आमे बहुत जोर प्रयास करछु आपण मान को खुशी करिया को। वीडियो जदि भल लागु थाए दया करी आपण हमको सपोर्ट करंतु। आ आपण मान को जणाउछु हैप्पी इंडिपेंडेंस डे। भारत माता की जय! भारत माता की जय! मैं तेरा परिंदा